ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଆମ୍ବଦଶମୀ ଜଗନ୍ନାଥ। ସୂର୍ଯ୍ୟ ପୂଜା ନୂଆବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ୱିଶ୍ ୟୁ ଏ ଭେରି ଭେରି ହାପି ନ୍ୟୁ ଇୟର୍ ଅଲ୍ ଅଫ୍ ୟୁ। ମୁଁ ନୂଆବର୍ଷରେ ଏତିକି ପ୍ରେ କରିବି ଠାକୁରଙ୍କ ପାଖରେ କି ସମସ୍ତଙ୍କ ପାଇଁ ନୂଆବର୍ଷଟି ସୁଖ ଏବଂ ସମୃଦ୍ଧି ଆଣିଦେଉ। ପ୍ରଥମତଃ ସମସ୍ତଙ୍କ ଶରୀର ସ୍ୱାସ୍ଥ୍ୟ ଠିକ୍ ରହୁ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରେୟାର କରିବି ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଓ ନୂଆବର୍ଷରେ ଆମର କିଭଳି ଶାମ୍ବ ଦଶମୀ ପାଳନ କରାଗଲା ମୁଁ ଆପଣମାନଙ୍କୁ କହୁଛି। ଆମର ଶାମ୍ବ ଦଶମୀ କିଛି ଅଲଗା ପ୍ରକାରର ପାଳନ କରାହୁଏ। ସାତଟି ବାଇଗଣ ପତ୍ରରେ ଆମର ସବୁ ଖାଇବା ଯେଉଁ ଭୋଗ ଯେଉଁଟା ହୁଏ ପ୍ରଭୁଙ୍କ ଠାକୁରଙ୍କ ପାଖରେ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପାଖରେ, ଆମେ ସେଇଟାକୁ ବାଢ଼ିକି ସାତଟା ପିଲାଙ୍କୁ ଡାକିକି ଆମେ ଖାଇବାକୁ ଦେଉ। ତ ଆମେ ପ୍ରଥମତଃ ଆମର ସାତଟା ଯେଉଁ ଆମ ଦୁଆର ରହିଛି ସାତଟା ଖାଲ କରି ସେ ସାତଟା ଖାଲରେ କ୍ଷୀର ଭରୁ। ତ ଆମ ଦୁଆର ଯେହେତୁ ସିମେଣ୍ଟ ପ୍ଲାଷ୍ଟର ହୋଇଯାଇଛି, ତ ତେଣୁକରି ଆମେ ବୋଉ ଆମର କ'ଣ କରିଛନ୍ତି ଆପଣମାନେ ଦେଖିପାରୁଥିବେ, ମାଟି ଏବଂ ଗୋବରରେ ସାଇଜ୍ କରି ଗୋଟେ ପ୍ଲେନ୍ କରିକିନା ତାକୁ ସାତଟା ଖାଲ କରିଛନ୍ତି ଏବଂ ସାତଟା ଫୁଲରେ ସାତଟା ଖାଲରେ ସବୁ କ୍ଷୀର ଭରିଛନ୍ତି। ଯେଉଁଭଳି ଭାବେ ସିନ୍ଦୁର ଫୁଲ ଯେମିତି ଦିଆହୋଇ ସଜା ହୁଏ ସେଇଭଳି ଭାବେ ହୋଇଛି, ଏବଂ ସାତଟା ପତ୍ର ରହିଛି। ସାତଟା ପତ୍ରରେ ଆମର ରହିଛି ଛଣା ପିଠା ହୁଏ, ପୁରୀ କାକେରା ଯେଉଁଟା ଆମର ବୁଢ଼ା ଚକୁଳି କୁହନ୍ତି, ଅଦା ମରିଚ ଗୁଡ଼ ପଡ଼ିକି ଚକୁଳିଟା ହୁଏ ବୁଢ଼ା ଚକୁଳି, କ୍ଷୀରି, ଡାଲମା, ଏବଂ ଏଇଟା ଯେଉଁଟା ରହୁଛି ଅରୁଆ ଚାଉଳ ଖଣ୍ଡ ଶାକର ମୁଆଁ ପଡ଼ିକି ଗୋଟେ ହୁଏ, ସେସବୁ ମିଶିକିରି ସାତଟା ପତ୍ରରେ ଆମର ସେଇଟା ବଢ଼ା ହୁଏ ଠାକୁରଙ୍କ ପାଇଁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଓଷା। ଆମ ଘରେ ବି ସବୁ ରବିବାର ଆମେ କେହି ବି ଆମିଷ ଖାଉନା, ଆମେ ସବୁ ଭେଜ୍ ଖାଉ। ଆମେ ବହୁତ ସୂର୍ଯ୍ୟ ଭଗବାନଙ୍କୁ ବହୁତ ହିଁ ମାନୁ। ତ ଏଇଟା ବି ଆମର ପରମ୍ପରା ଗୋଟେ ସଂସ୍କୃତି ଅଛି ପୁରାତନ କାଳରୁ, ଏଇଟା ବି ମାନେ ଭଗବାନଙ୍କୁ ବି ଏଇଟା ଆମେ ମାନୁ, ମାନିବାର ଯଥାର୍ଥତା କାରଣ ବି ଅଛି। ତ କୁହନ୍ତି ପୁରାତନ କାଳରେ କ'ଣ ହେଇଥିଲା ଭଗବାନ ଯେଉଁ ଶ୍ରୀକୃଷ୍ଣଙ୍କ, ମୁଁ ତ ଏତେ ଠିକ୍ସେ ଜାଣିନି, ତଥାପି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ହେଇଥିଲା କ'ଣ ରୋଗ ହେଇଥିଲା, କୁଷ୍ଠରୋଗ ହେଇଥିଲା। ତ ସିଏ ତାଙ୍କ ମାଆ ତାଙ୍କ ରୋଗ ନିବାରଣ ପାଇଁ ବହୁତ ଆଡ଼େ ବୁଲିବା ପରେ ଭଲ ହେଇନଥିଲା, ତ ସେ ସୂର୍ଯ୍ୟ ପୂଜା କରିବା ଦ୍ୱାରା ସୂର୍ଯ୍ୟ ଠାକୁରଙ୍କ ଆଶୀର୍ବାଦରୁ ଆମର ସିଏ ତାଙ୍କ ରୋଗଟା ଭଲ ହେଇଥିଲା। ତ ସେଇ କାଳରୁ ଆମର ବି ସବୁ ମାନେ ଏଇଟା ମାନୁଛୁ, ଆମେ ସମସ୍ତେ ମାନୁ। ତ ଘରେ ଘରେ ଆମର ଶାମ୍ବ ଦଶମୀ ହୁଏ। ତ ଶାମ୍ବ ଦଶମୀଟା କରିବା ବି ଆମ ମତରେ ବହୁତ ହିଁ ସୂର୍ଯ୍ୟ ଠାକୁରଙ୍କର ପୂଜା କରିବା ନିହାତି ଆବଶ୍ୟକ। ତ ଶାମ୍ବ ଦଶମୀ ଆମ ଆଡ଼େ ବହୁତ ହିଁ ମସ୍ତ ପାଳନ କରାଯାଏ। ଦେଖନ୍ତୁ ବୋଉ କେମିତି ସାତଟା ଯାକ ପତ୍ରରେ ସୁନ୍ଦର ସୁନ୍ଦର ସବୁ ପିଠା, କାକେରା ହେଲା, ବରା ହେଲା, ସେଇ ଯେଉଁ ଲମ୍ବା ଲମ୍ବା ଯେଉଁ ଗଜା ଭଳି ଥାଏ ତାକୁ ଗଜା କୁହନ୍ତି, ଆଉ ଗୋଟେ ଗୋଲ ଗୋଲ ହେଇଥିଲା ତାକୁ କୁହନ୍ତି ସେଇଟା ଗୋଟେ ବନିଥିଲା, ତାପରେ ବୁଢ଼ା ଚକୁଳି, କ୍ଷୀରି, ଡାଲମା ସବୁ ଦେଖନ୍ତୁ ବୋଉ ସାତଟା ଯାକ ପତ୍ରରେ କେତେ ସୁନ୍ଦର ଭାବେ ଟିକେ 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 କରି ବାଢୁଛନ୍ତି। ସେ ପୂଜା ସରିଲା ପରେ ସେ ପିଲା ଆସିବେ, ସାତଟା ପିଲା ତାକୁ, ସାତଟା ପିଲା ହୁଅନ୍ତୁ ଘରର ପୁଅମାନେ ଯିଏ ବି ହୁଅନ୍ତୁ, ସେ ପ୍ରସାଦ ଖାଇବେ। ଏପଟକୁ ଦେଖନ୍ତୁ ଆମର ପିଠା ଛଣା ଛଣି ବି ଚାଲିଛି, ଗାଁରେ ତ ବହୁତ ସାରା ଏଇ ପିଲା ଆସି ବହୁତ ବଣ୍ଟା ବଣ୍ଟି ବି ଥାଏ, ଏମିତି ଗାଁରେ କାହାର ହେଇନଥିବ, ସେମାନଙ୍କ ସାହି ପଡ଼ିଶା ଏମିତି ବଣ୍ଟା ହେବା ପାଇଁ ଆମର ତ ବହୁତ ପିଠା ହୁଏ ଫ୍ରେଣ୍ଡସ୍। ମୁଁ 2 କେଜି ସୁଜି ଜାନ୍ତନୀ କରିଥିଲି, ତା ପାଇଁ ଆମର 5ଟା ନଡ଼ିଆ ଆଉ ଛେନାର ପୁର ବନିଥିଲା। ଦିନ ସାରା ଆମର ବହୁତ ହିଁ ଗୋଟାଏ ବେଳ ଯାଏ ଆମର ପୂଜା ଯେଉଁ ପିଠା ଚାଲିଥିଲା ପିଠା, ଦେଖନ୍ତୁ ଆମର ବୋଉଙ୍କର ପୂଜା ସରିଲା, ତେବେ ପିଲାମାନଙ୍କୁ ଖାଇବା ଦିଆଯିବ ଖାଇବା ପାଇଁ। ପରି ବସୁନଥିଲା, ତାକୁ ତା ପାପୁ ସଙ୍ଗେ ବସେଇବାରୁ ଜୋର ଜବରଦସ୍ତି ବସିଛି। ପିଲାମାନେ ଆଜି କେତେ ଘର ବୁଲିକି ଖାଇବେ, ଏଇ ଆମ ଗୁଡ଼ୁ ଖାଉଛି, ଏପଟେ ଦେଖନ୍ତୁ ଆମର ପିଠା, ବଡ଼ ଜାମ୍ ଛାଣୁଛନ୍ତି ପିଲାମାନେ, ଏମିତି 5-6 ଘର ବୁଲିକି ଖାଇଲେଣି ନା, ସେଥିପାଇଁ ଆଉ ଖାଇପାରୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଥରେ ମୁଁ କହୁଛି, ୱିଶ୍ ୟୁ ଭେରି ହାପି ନ୍ୟୁ ଇୟର୍।